ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସେଲ୍ଫ ସୁଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜିର କାର୍ଯ୍ୟକ୍ରମ ହେଉଛି ବାରିପଦା ସହରରେ ଅନୁଷ୍ଠିତ ହେଉଥିବା ଛଉ ପର୍ବ ସମ୍ବନ୍ଧୀୟ ରୋଚକ ତଥ୍ୟ। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦର୍ଶାଇବି ଛଉ ନୃତ୍ୟର ପ୍ରତିଷ୍ଠାତା କିଏ କରିଥିଲେ ଓ ଏହା କେତେ ପ୍ରକାରର ଓ ଏଥିରେ ପ୍ରଥମେ କେତେଜଣ ସମ୍ପୃକ୍ତ ଥିଲେ ଓ ଏହି ନୃତ୍ୟର ମୁଖ୍ୟ ଉସ୍ତାଦ ବା ମାଷ୍ଟର ଭାବରେ କାହାର ଅବଦାନ ଥିଲା ଓ ଆପଣ ଜାଣିନଥିବା ବହୁତ ରହସ୍ୟମୟ କଥା ମୁଁ କହିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖିଲା ପରେ ଏହି ଭିଡ଼ିଓରୁ କିଛି ଶିଖିଲା ଭଳିଆ ତଥ୍ୟ ବା ଏଚିଭ୍ କଲା ଭଳିଆ କିଛି ତଥ୍ୟ ଆପଣ ପାଇଥିବେ, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଳା ଓ ସଂସ୍କୃତିର ସହର ହେଉଛି ମୟୂରଭଞ୍ଜ। ଆଉ ଛଉ ନୃତ୍ୟକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇ ସୃଷ୍ଟି କରିପାରିଛି ଏହି ଜିଲ୍ଲା। ପ୍ରକୃତରେ କହିବାକୁ ଗଲେ ମୟୂରଭଞ୍ଜର ଗୁଡ଼ି, ମାଟି, ପାଣି, ପବନ ସବୁଆଡ଼େ ଛଉ ନୃତ୍ୟର ମହକ। ମୟୂରଭଞ୍ଜ ନିଜ ଦେଶ ଓ ଅନ୍ୟ ଦେଶରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିବର୍ଷ ଚୈତ୍ର ମାସରେ ମୟୂରଭଞ୍ଜର ସଦର ମହକୁମା ଠାରୁ ଆରମ୍ଭ କରି ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରେ ଆୟୋଜନ କରାଯାଇଥାଏ ଏହି ଛଉ ନୃତ୍ୟ। ଚୈତ୍ର ମାସରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଥିବାରୁ ଏହାକୁ ଚୈତି ପର୍ବ ବୋଲି ମଧ୍ୟ କୁହାଯାଏ। କେତେକ ଲୋକଙ୍କ ମତ ଓ ଐତିହାସିକ କଥାବସ୍ତୁ ଅନୁସାରେ ଏହି ଛଉ ନୃତ୍ୟ ପ୍ରଥମେ ଭଞ୍ଜବଂଶୀ ରାଜା ଯଦୁନାଥ ଭଞ୍ଜଙ୍କ ସମୟରେ ରାମନବମୀ ଭାବେ ଅନୁଷ୍ଠିତ ହେଉଥିଲା। ସେତେବେଳେ ଗାଁ ଗଣ୍ଡାରେ ଥିବା ପାଇକ ଯୋଦ୍ଧାମାନେ ଏହାକୁ ଆଖଡ଼ାରେ ଅଭ୍ୟାସ କରୁଥିଲେ ଓ ଦଶହରା ସମୟରେ ମହାରାଜାଙ୍କ ଦରବାରରେ ଏହାକୁ ନୃତ୍ୟରେ ପରିବେଷଣ କରୁଥିଲେ ଓ ଏହାପରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ ଛଉ ବିକାଶ ପାଇଁ ଷଢ଼େଇ କଳାରୁ 200 ଉସ୍ତାଦ ଉପେନ୍ଦ୍ର ବିଶ୍ୱାଳ ଓ ବନମାଳୀ ଦାସଙ୍କୁ ଆଣି ଉତ୍ତର ସାହି ଓ ଦକ୍ଷିଣ ସାହିରେ ସ୍ଥାପିତ କରିଥିଲେ। ମୟୂରଭଞ୍ଜ ଛଉରେ କେବଳ ଓଡ଼ିଶୀ, ଝୁମର ଓ ବଙ୍ଗଳା ଭାଷାରେ ଗୀତ, ଢୋଲ, ଧୁମସା, ମହୁରୀ, ଚଡ଼ଚଡ଼ି, ମାଦଳ, ବଂଶୀ ଆଦି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ ଓ ଏହି ଛଉ ନୃତ୍ୟରେ ମୁଖା ବ୍ୟବହାର କରାଯାଏ ନାହିଁ। କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ସମୟରେ ଏହା ରାଜପୃଷ୍ଠପୋଷକ ଲାଭ କରି ଅଧିକ ଲୋକପ୍ରିୟ ହୋଇପାରିଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ସମର କଳାରେ ପରିପୂର୍ଣ୍ଣ ଏକ ଲୋକନୃତ୍ୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏବେ ଦେଖୁଥିବା ଛଉକୁ ବହୁ ପରୀକ୍ଷା ନିରୀକ୍ଷା କରାଗଲାଣି। ମୟୂରଭଞ୍ଜର ଛଉକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ଏକରେ ଏକକ ନୃତ୍ୟ, ଦୁଇରେ ଯୁଗଳ ନୃତ୍ୟ, ତିନିରେ ଦଳଗତ ନୃତ୍ୟ। ଛଉ ନୃତ୍ୟର ଶିଳ୍ପୀମାନେ ଅଭ୍ୟାସ ପୂର୍ବରୁ ବା ପ୍ରଦର୍ଶନ କରିବା ପୂର୍ବରୁ ପ୍ରଥମେ ମା ଅମ୍ବିକାଙ୍କୁ ପ୍ରାର୍ଥନା କରିଥାନ୍ତି। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଆଶୀର୍ବାଦ ପରେ ଛଉ ନୃତ୍ୟ ପରିବେଷଣ ହୋଇଥାଏ। ଏବେ ମୟୂରଭଞ୍ଜର ସଦର ମହକୁମାଠାରେ ବଡ଼ ଧରଣର ଛଉ ନୃତ୍ୟ ଆୟୋଜିତ ହେଇ ଆସୁଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀଠାରୁ 6 ଦିନ ଧରି ପାଳିତ ହୋଇ ପଣା ସଂକ୍ରାନ୍ତିରେ ଏହି ପର୍ବ ଶେଷ ହୁଏ। ଛଅ ଟପକା ଓ 36 ଉଫ୍ଲିରେ ଛଉ ନୃତ୍ୟ ପରିପୃଷ୍ଟ। ସମସ୍ତ ଟପକା ଓ ଉଫ୍ଲି ମୟୂରଭଞ୍ଜ ଅଞ୍ଚଳର ମୁଖ୍ୟ ନାଚ କାଠି ନାଚ, ଟାଣ୍ଡା ନାଚ, ଚାଙ୍ଗୁ ନାଚ, ଦାସାଇଆଁ ନାଚ, ମାଗେ ନାଚ, ଜାତୁର ନାଚକୁ ଆଦି ନେଇ ଏହି ଛଉ ନୃତ୍ୟ ସମୃଦ୍ଧ। ଏବେ ଯେଉଁ ନୃତ୍ୟ ପରିବେଷଣ କରାଯାଏ, ତାହାର ପ୍ରାଣବିନ୍ଦୁ ହେଉଛି ଝୁମର, ଯାହାକି ଆଜି ବି ମୟୂରଭଞ୍ଜର ଶ୍ରେଷ୍ଠ ନୃତ୍ୟ ଭାବେ ପରିଚିତ। ଆଜିର ଛଉ ଷ୍ଟୋରି ଏତିକି ଥିଲା। ମୁଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି ବନ୍ଧୁଗଣ।